ରାଜ୍ୟରେ ଏବେ ଖୁଲମଖୁଲା ପିସି କାରବାର ଚାଲିଛି। ଯେତେ ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ଆଳ ଦେଖାଇ ଫାଙ୍କି ଚାଲିଛନ୍ତି। ଆଉ ଏଭଳି ପରିସ୍ଥିତିରେ ଏବେ ପିସି କାରବାରକୁ ନେଇ ଚକିତ କଲା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ନିର୍ମାଣ କାମ ସାରିବା ପରେ ନିଜେ ଠିକାଦାର ସୂଚନା ଫଳକରେ ପିସି କାରବାରକୁ ନେଇ 27,000 ଟଙ୍କା ଦେଇଥିବା ସେ ଉଲ୍ଲେଖ କରିଛନ୍ତି। ବଡ଼ କଥା ହେଉଛି, ଠିକାଦାର ଜଣକ ଏପର୍ଯ୍ୟନ୍ତ ତାଙ୍କର ଫାଇନାଲ ବିଲ୍ ପୈଠ ହୋଇନଥିବା ନେଇ ଅଭିଯୋଗ କରିବା ସତ୍ତ୍ୱେ 3 ବର୍ଷ ହେଲା ସେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି। ଏବେ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ପିସି କଥା ପ୍ରକାଶ କରିଥିଲେ ମଧ୍ୟ ତଦନ୍ତ ହେଉନି କି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନି। 12 ନମ୍ବର ୱାର୍ଡ ଅରବିନ୍ଦନଗର, ଏଇଟା 2018 ମହିନାର କାମ ହୋଇଥିଲା, ଉନ୍ନତି କାମଟା। ସେ ପ୍ରଫୁଲ୍ଲ ବିଶାଳ ନାଁରେ ଟେଣ୍ଡର ହୋଇଥିଲା, ସେଇ ଯେତେବେଳେ କାମ ନ କରିପାରିଲା, କଲାପରେ କିଏ କରିଗଲା ପରେ ମୁଁ କରିବା ପାଇଁ ରାଜି ହେଲି। ତାପରେ ଗାଁରେ ଜାଗା ନଥିଲା, ଜାଗା ପାଇଁ ମୁଁ 10,000 ଟଙ୍କା ଦେଇକି ଜାଗା କିଣା ହେଲା। ତାପରେ ସେ କହିଲା କାମ କର, କଲାପରେ କାମ କରାହେଲା, 3,39,000 ଟଙ୍କା 158 କାମ। ତାପରେ କାମରେ 2 ଲକ୍ଷ ଚିଲିଟା ମୋତେ ତାଙ୍କେ ଦେଇଛନ୍ତି, ଆଉ ବଳା ପଇସା ଦେଉନାହାନ୍ତି। ତାପରେ ତାଙ୍କେ କହିଲେ ଜାଗା ଟିକେ ଛୋଟ ହୋଇଯାଉଛି, ଆଉ କ'ଣ କର, କହିଲି 300 ମିଟର ମୁଁ ରୋଡ଼ ପକାଇଲି, ୱାରିଙ୍ଗ ନଥିଲେ ୱାରିଙ୍ଗ କରାହେଲା, ସେ ଘର ଭିତରେ ପ୍ଲେଟ୍ ପକାହେଲା। ତାପରେ ଆଙ୍କେ କହିଲେ ହଉ ଠିକ୍ ଅଛି, ସେତିକି ବିଲ୍ କରିକି ଗଲା, ମୋତେ ତାଙ୍କେ ପଇସା ଦେଉନାହାନ୍ତି। ତାପରେ ଗାଁ ଲୋକ ଚାବି ମାଗିବ, ମୋତେ ଆଇଲେ ଚାବି ମାଗିଲେ, ମାଗିଲା ପରେ ମୁଁ କହିଲି ମୋ ପଇସା ଦେବ, ଚାବି ଧରିକି ଯିବ, ନହେଲେ ମୁଁ ଚାବି ଦେବାର ନାହିଁ, ଏମିତି ହେଇକିରି ଅଛି ଆଉ। ତାଙ୍କେ କହିଲେ ସବୁ ମୁଁ ଖାଇଦେଇଛି, ବିଲ୍ ହେଇଯାଇଛି, ତାଙ୍କେ ଚାବି ଦେଉନାହାନ୍ତି ଲୋକ ଲୋକରୁ। ମୁଁ କହିଲି ଯିଏ ଖାଇଛି ତାକୁ ଡାକି ଆଣ। ତାପରେ ପଚାରେ ସେତାଇ ମୁଁ ଲେଖିଦେଲି ଫାଷ୍ଟିକିରି, ଆଉ ଆମେ ତ ଡରିବା କହିଲି। ମୋତେ ସେ କଣ୍ଟ୍ରାକ୍ଟ କହିଲା ସେ ଏତିକି ପିସି ହେଇଛି, GST ଏତିକି କଲୁ। ମୁଁ କହିଲି କାହାକୁ କାହାକୁ ଦେଇଛ ଚାଲ ପଚାରିବା, ସେ କହିଲା ମୁଁ କାଣ ପଚାରି ଯାଇକିରି ଏମିତି କହିଲା। କଲୁ ମୁଁ କହିଲି ଲେଖିଦେଲି ବାଟରେ, ଆଉ ସେତେବେଳେ ମୁଁ ତ ଖାଇନି କାଣେ, ମୋ ପଇସା ଦେବେ ଚାବି ନେବେ, ଆଉ ଯିଏ ନେବା ନେବ। 3,39,000 ଟୋଟାଲି କାମ, 3,39,158 ଟଙ୍କା, ସେଇ 2 ଲକ୍ଷ ଚିଲିଟା ବିଲ୍ ହେଇଛି, ସେତିକି ଭିତରେ 58,000 ଟଙ୍କା ପିସି କଣ୍ଟ୍ରାକ୍ଟର ବୁଝ। ଆମେ ତ କାମ କରୁଛୁ, ସେ ତ କାମ କଲେ ମନା କଲୁ ତ ଆମେ କାମ କଲୁ ନା, ଆଉ ସେ ଦେଇଛି ହେଲେ ପିସି ହେଲେ କହୁଛି, ସେ ପହଞ୍ଚି କଣ୍ଟ୍ରାକ୍ଟ ଆଉନି ଡାକିଲେ। ଆମେ ତାକୁ ଗଲୁ, ତା ଗାଁ ଗଲୁ, ଅଫିସ୍ ଡାକିଲୁ, ହଁ ହଁ କହୁଛି ଆଉନି। ଆମେ ଆଉ କ'ଣ କରୁଛୁ, ସେ ଆସିଲା ପରେ ଯେ SDO ନେଇଛନ୍ତି, କ'ଣ ଅଫିସ୍ କ'ଣ ନେଇଛନ୍ତି, ପିସି ନେଇଛନ୍ତି ନାଇଁ, ସେଇଟା ସେ କଣ୍ଟ୍ରାକ୍ଟର ଏବେ ଆଉଛି, ଆସିଲା ପରେ ସେ ଯିଏ ଚାବି ନେବାକୁ ସେ କଣ୍ଟ୍ରାକ୍ଟ ହେଉ କି ଯେଇ ନେଉଛି, ଯିଏ ନେଉଛି ଚାବି ନେଲା ପରେ ମୁଁ ପଇସା ଦେବ, ଚାବି ନେବ ଆଉ। ତାପରେ ଫଳକ ସତେ 2018 ଆରମ୍ଭ ହେଲାଣି, କିନ୍ତୁ ଏବେ ବି ଯେଉଁ ଆମକୁ ଚାବି ମିଳିନି। ଏ ମନ୍ଦିର 12 ନମ୍ବର ୱାର୍ଡ଼ର ଆମର ଅରବିନ୍ଦନଗର କୋଠଘର ଆମର, ଏତେଣୁ ଆମେ ଚାବି ମିଳୁନି 2 ବର୍ଷ ହେଲାଣି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଟୋଟାଲି ଲେଖା ହେଇଛି ଆମକୁ ଚାବି, ଆଜି ଯାଏଁ 2 ବର୍ଷ ହେଲାଣି ଚାବି ମିଳିବାକୁ ନାହିଁ, ଚାବି ମିଳିବାକୁ ଆମେ ଅନୁରୋଧ କରୁଛୁ। ଆମେ କାମ ଯିଏ ଦେଇଛି କାମ ତାଙ୍କୁ ପଚାରିଲେ ଜଣାପଡ଼ିବ, କିନ୍ତୁ ଆମକୁ ଚାବି ମିଳିନି। ଆମ ଗାଁ କୋଠ ହେଇକିରି ଏବେ ଆମକୁ ଚାବି ମିଳିନି, ମନ୍ଦିର ଲୋକଙ୍କ ପାଇଁ ହେଇଛି ନା ଏଇଟା ପର୍ସନାଲ୍ ପାଇଁ ହେଇଛି, ତେଣୁକରି ଚାବି ଏଠି ମିଳୁନି, ତା ପାଇଁ ଆମେ ଦାବି କରୁଛୁ। ଏଇଠି ବର୍ତ୍ତମାନ ଏବେ ପିଣ୍ଟୁ ମଣ୍ଡଳ ରଖୁଛି, ତେଣୁକରି ଚାବି ଆମେ ତା ସିଏ କାମ ଆମର ଗାଁରେ ସେ ଧରିଥିଲା, ତେଣୁକରି ତାଦ୍ୱାରା ଆମ ଚାବି ଆମକୁ ଆଜି ଯାଏଁ ମିଳିନି, ଆଉ ଆମକୁ ଚାବି ମିଳିବାଟା ଦରକାର, ନହେଲେ ଆମର ହରତାଳ ହେବ। କାନ୍ଥରେ PC ଲେଖା ହେଇଛି, GST ଲେଖା ହେଇଛି, ଟୋଟାଲି 58,664 ଟଙ୍କା ଲେଖା ହେଇଛି ଟୋଟାଲି, କିନ୍ତୁ ହେଇନି କାମ। ପଇସା ମୁଁ ପଇସା କଥା ଆମେ ଜାଣିନୁ, କିଛି ଜାଣୁ, କିନ୍ତୁ ଚାବି ଆମକୁ ମିଳୁନି, ଚାବି ଆମକୁ ନିହାତି ମିଳିବା ଦରକାର, ନହେଲେ MLU ମୁଁ ଆମେ ସବୁ କହୁଛୁ ହରତାଳ ହେବ, GST ସବୁ ଆମକୁ GST ଦରକାର ନାହିଁ, ସେ PC ଦରକାର ନାହିଁ, ଆମକୁ କାମ ଦରକାର, ଆମ ରୁମ୍ ଚାବି ଦରକାର ଆଜ୍ଞା, ତେଣୁ କହି ଦୟାପୂର୍ବକ ଆମକୁ ଚାବି ଦରକାର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର NSE 12 ନମ୍ବର ୱାର୍ଡ଼ ଅରବିନ୍ଦ ନଗରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଏହି ୱାର୍ଡ଼ରେ ଏକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 2018 ନଗର ଉନ୍ନୟନ ବିଭାଗ ଉନ୍ନତି ଯୋଜନାରେ 2,75,656 ଟଙ୍କା ବ୍ୟୟବରାଦ କରାଯାଇଥିଲା। ପରେ କବି ସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଠିକାଦାରଙ୍କୁ କାମ ପାଇଁ ଦାୟିତ୍ୱ ଦେଇଥିଲେ। ତେବେ କାମ 2018 ନଭେମ୍ବରରୁ ସରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଫାଇନାଲ ବିଲ୍ ହୋଇନାହିଁ। ଠିକାଦାର ଜଣକ ସୂଚନା ଫଳକରେ PC ବାବଦକୁ ସେ 27,000 ଟଙ୍କା, GST ବାବଦକୁ 31,000 ଟଙ୍କା, ଏଭଳି 58,000 ଟଙ୍କା ଖର୍ଚ୍ଚ କରିଥିବା ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଏପରିକି ବିଲ୍ ଦାଖଲ ପରେ ମଧ୍ୟ ଉକ୍ତ ଠିକାଦାରଙ୍କୁ ଟଙ୍କା ମିଳିନଥିବାରୁ ସେ ସମ୍ପୃକ୍ତ ଗୋଷ୍ଠୀ କେନ୍ଦ୍ରରେ ଚାବି ପକାଇ ଦେଇଛନ୍ତି। ଅରବିନ୍ଦ ଚର୍ଚ୍ଚି ଅରବିନ୍ଦ ନଗର ଗୋଷ୍ଠୀ ନିର୍ମାଣ କାର୍ଯ୍ୟରେ ଆମ ଗାଁକୁ ଗୋଟେ ଆସିଥିଲା, ଗୋଟେ କୋଠଘର କରିବା ପାଇଁ ବାଗରେ ମନ୍ଦିର ତରଫରୁ, ଆମ ଗାଁ ତରଫରୁ ସେ କହିଲା ଭଳିଆ ଜାଗା କିଣା ହେଇଥିଲା, ଜାଗା ନଥିଲା ହେଲେ ଜାଗା କିଣା ହେଲା, ନିର୍ମାଣ କରାହେଲା, ଜଣକୁ ଦିଆହେଲା, କାମ କାହାକୁ ଦିଆହେଇଛି ଆମେ ଜାଣିନୁ।
କାମ ଆସିଲା 2018 ମସିହାରେ ଆସିଲାଣି, 18 ମସିହାରେ ଆସିଲାଣି, ଆଜିକି 4 ବର୍ଷ ହେଲାଣି ହସ୍ତାନ୍ତର ହୋଇପାରୁନି, ଆମ ହାତକୁ ଚାବି ରୁମ୍ ଆସୁନି। ଯଦି ଚାବି ମାଗିବାକୁ ଗଲେ ସିଏ କହୁଛି ମୋର ଯେତିକି ଯିଏ ପଇସା ଲେଖା ହେଇଛି ସେ ପଇସା ମୋତେ ଦେଲେ ଏକା, ନହେଲେ ତ ଗାଁ ତରଫରୁ ତୁମେ ଦେଇଦେଲେ ମୁଁ ଦେଇଦେବି। କ'ଣ PC ଏ ବାବଦରେ ଆମେ କିଛି ଜାଣୁ, ସେ PC ଲେଖିଛନ୍ତି, GST ବିଲ୍ ଲେଖିଛନ୍ତି, ସେଇଠି 58,000 ଚିଲ୍ରେ ହେଇଛି ଲେଖିଛନ୍ତି, ଏ ବାବଦରେ ତ ଆମେ କିଛି ଜାଣୁ, ହେଲେ କେତେ ଟଙ୍କା ଆସିଛି ଆମେ ହେଲେ ଜାଣୁ, ଏ ବାବଦରେ ଆମେ କିଛି କହିପାରୁନୁ। ହଁ, ସରକାର ତ ପଇସା ଦେଉଛନ୍ତି, PC GST ବିଲ୍ ଓରା କାହିଁକି ଲେଖୁଛନ୍ତି ଆମେ ଜାଣିପାରୁନୁ। ପଇସା ତ ନ ନେଇଥିଲେ ଗୋଟେ ଅଲଗା କଥା, ଓରା ଲେଖିକିରି କ'ଣ ହବ, ଆମକୁ ଦରକାର ରୁମ୍। PC ନେଉଛି କିଏ, PC ଲେଖା ହେଇଛି କାହିଁକି, କ'ଣ ବି ନେଉଛି କିଏ, କ'ଣ ବି ଲେଖାହେଉଛି, ଏ ବାବଦରେ କ'ଣ ଆମେ ଜାଣିବାକୁ ଚାହୁଁଛୁ। ତଦନ୍ତ କରିବେ, ପ୍ରଶାସନ ତରଫରୁ ତଦନ୍ତ କରିବେ, କରିକିରି ଆମକୁ ରୁମ୍ ଚାବି ଆମକୁ ହସ୍ତାନ୍ତର କଲେ ଯଥାଶୀଘ୍ର ଆମେ ଚିର ଉପକୃତ ହେବୁ। ଅଶୋକ କୁମାର ମଣ୍ଡଳ, ଅରବନଗର 12 ୱାର୍ଡ଼ରୁ, ଆମକୁ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ କେନ୍ଦ୍ର ନିର୍ମାଣ ସକାଶେ ଯେଉଁ ଘରଟା ତିଆରି ହୋଇଥିଲା, ସେ ଘରର ଚାବି ଏପର୍ଯ୍ୟନ୍ତ 2 ହେଲା ଘର ତିଆରି ହୋଇଛି, ଏପର୍ଯ୍ୟନ୍ତ ଚାବି ଆମକୁ ସାହି ବାସିନ୍ଦାକୁ ହସ୍ତାନ୍ତର ହୋଇପାରିନାହିଁ। କେଉଁ କଣ୍ଟ୍ରାକ୍ଟର ନେଇଥିଲେ, କେବେ କଲେ, କେବେ ସରିଲା ତା'ର ଚାବି ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆଉ ଦେଶରେ ସରକାର ପଦକ୍ଷେପ ନେଲେ ଗ୍ରାମବାସୀ ଉପକୃତ ହୋଇଥାନ୍ତେ। ଏ ବିଷୟରେ ଆମର କିଛି ଧାରଣା ନାହିଁ, ଗ୍ରାମବାସୀ ଆମକୁ ଏ ସବୁ କିଛି ଆବଶ୍ୟକ ନାହିଁ, ଆମେ ଏସବୁ ଜାଣିବାର ଆବଶ୍ୟକ କିଛି ନାହିଁ। କେଉଁ ବିଷୟ, ଏ ଘରର ଚାବି ତ ଆମକୁ ଦରକାର, ଘରର ଚାବି ଦରକାର ଆମକୁ, 2 ହେଲା ଆମକୁ ଚାବି କଣ୍ଟ୍ରାକ୍ଟ ନେଇଛନ୍ତି, କିଏ ନେଇଛନ୍ତି, କେବେ ସରିଲା, ଆମେ ଏ ବିଷୟରେ କିଛି ଗ୍ରାମବାସୀ ଆମେ ଜାଣିନାହୁଁ। ତେଣୁ ଆମକୁ ଏ ଚାବି ତୋର ପ୍ରଶାସନର ଦୃଷ୍ଟିଗୋଚର କରି ଆମକୁ ଚାବି ହସ୍ତାନ୍ତର କଲେ ଗାଁବାସୀ ଯଥାଶୀଘ୍ର ଗାଁବାସୀ ଉପକୃତ ହୋଇଥାନ୍ତୁ। ଏହାକୁ ବିଭାଗୀୟ ଅଧିକାରୀଙ୍କୁ ଏଯାବତ୍ ହସ୍ତାନ୍ତର କରାଯାଇନି, କିନ୍ତୁ PC କାରବାରକୁ ନେଇ ଠିକାଦାର ଜଣଙ୍କ ଜ୍ୱଳନ୍ତ ପ୍ରମାଣ ଦେବା ପରେ ପ୍ରଶାସନ ଏବେ ବିବାଦ ଘେରକୁ ଆସିଯାଇଛି। ବିଭାଗୀୟ ଯନ୍ତ୍ରୀଙ୍କ ସହ ଏନେଇ ଯୋଗାଯୋଗ ବେଳେ ସେ କହିଛନ୍ତି ନୂତନ ଭାବେ କାର୍ଯ୍ୟରେ ସେ ଯୋଗ ଦେଇଥିବାରୁ ଏ ବିଷୟରେ ସେ ଅବଗତ ନୁହନ୍ତି, ତଥାପି ଏ ଦିଗରେ ଅନୁଧ୍ୟାନ କରାଯିବ। ଅରବିନ୍ଦ ନଗର ସେ କାମ ଯାହା ହେଇଛି ସେଇଟା 2018 ମସିହାର କାମ, ତାପରେ ଅବଶ୍ୟ ମୁଁ ଆସିଛି, ସେଇଟା ଯାହା ସେ କାମ ବିଷୟରେ ଅନୁଧ୍ୟାନ କଲୁ, ସେ କାମ ଜଣେ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା। କଣ୍ଟ୍ରାକ୍ଟର କିନ୍ତୁ ସେ କାମ ନିଜେ ନକରି ଆଉ ଅନ୍ୟ ଜଣକୁ ସେ କାମ କରିବା ପାଇଁ କହିଥିଲେ, ତେଣୁ ତା'ର ବିଲ୍ ଯାହା ଦିଆହେବା କଥା ବିଲ୍ ସବୁ ପେମେଣ୍ଟ ହୋଇସାରିଛି, କିନ୍ତୁ ବିଲ୍ଟା ପେମେଣ୍ଟ ଅରିଜିନାଲ କଣ୍ଟ୍ରାକ୍ଟର ଯେ ତା ନାଁରେ ପେମେଣ୍ଟ ହୋଇଛି, ତେଣୁ ସେ ଯାହାଦ୍ୱାରା କାମ କରୁଥିଲା ସେମାନଙ୍କୁ ସେ ପଇସା ଦେଇଛନ୍ତି କି ନାହିଁ ସେଇଟା ଆମେ ଜାଣିନୁ, ତେଣୁ ତାଙ୍କ ଭିତରେ ସେଇଟା ତାଙ୍କ ମ୍ୟାଟରରେ ସେ ବି ସେଇଟାକୁ ଆମ ଅଫିସ୍କୁ ବଦନାମ କରାଯାଉଛି, ସେଇଟା ତଦନ୍ତ କଲେ ଜଣାପଡ଼ିବ, କାହିଁକିନା ସେଇଟା 18 ମୁଁ ଆସିବାର ବର୍ଷେ ପୂର୍ବର ସେ କାମ, ମୁଁ ସେଇଟା 3 ବିତିଗଲାଣି, ମାନେ ଏବେ ତ ପେପର୍ରେ ଏଇଟା ଏବେ ବାହାରିଲା ନା, ଆଉ ସେଇଟାର ତା'ର ମୁଁ ଯାହା ସେ ବିଷୟରେ ଯାହା ଆମେ ଖୋଳତାଡ଼ କରିଛୁ ସେ କଥା ହେଉଛି, ସେ ଜଣେ କଣ୍ଟ୍ରାକ୍ଟର ଯାହା ନାଁରେ କାମ ହେଉଛି ସିଏ ନିଜେ କାମ କରିନାହିଁ। କେମିତି ଲେଖା ହେଉଛି, ମାନେ ଯିଏ କାମ ଯିଏ ଅରିଜିନାଲ କଣ୍ଟ୍ରାକ୍ଟର ଯେଉଁ ଆଉ ଜଣଙ୍କ ଦ୍ୱାରା କାମ କରେଇଛି, ଅରିଜିନାଲ କଣ୍ଟ୍ରାକ୍ଟରକୁ ପଇସା ପେମେଣ୍ଟ ହୋଇଛି, ସିଏ ତାକୁ କାମ ହୁଏ ତ ଦେଇନାହିଁ, ପଇସା ଦେଇନାହିଁ, ଯେତିକି ତା'ର ପ୍ରାପ୍ୟ ତାକୁ ଦେଇନାହିଁ ବୋଧେ, ତେଣୁ ତାଙ୍କ ଭିତରେ ଟଣାଟଣା କରି ସେ ଆମର PWD ଅଫିସକୁ ସେମାନେ ଟାଣୁଛନ୍ତି। ସାର୍ ଏଇଟା ଦୋଷାବ କଥା ବୋଲେ ମୁଁ ମାନିଲି ଦୋଷାବ କ'ଣ, ସେଇଟା ତ ଏଥର ତ ଆମର କୌଣସି ଇନଭଲ୍ଭମେଣ୍ଟ ନାହିଁ, ଚାବି ଦିଆହେଇଛି କି ନାହିଁ ଏବେ ତ ପେପର୍ରେ ବାହାରିଲା ନା, ସେଇଟା ଆମେ ଅନୁଧ୍ୟାନ କରିବୁ ନା, ଆପଣ କହୁଛନ୍ତି ହ୍ୟାଣ୍ଡ ଓଭର ହେଇନି, ମୁଁ ତ ଜାଣିନି ନା, ପେପର୍ରେ ବାହାରିବା ପରେ ମୁଁ ତ ଏବେ କାଲି ଜାଣିଲି ନା, ସେଇଟା କେଉଁ ଷ୍ଟେଜ୍ରେ ଅଛି, କାହିଁକି ହ୍ୟାଣ୍ଡ ଓଭର ହେଇନି, ସେଇଟା ଆମେ ଖୋଳତାଡ଼ କରିକି ବାହାର କରିବୁ, ସେଇଟା ହେଉଥିବ କି ନ ହେଉଥିବ ସେଇଟା ମୁଁ କେମିତି କହିବି, ସିଏ କଣ୍ଟ୍ରାକ୍ଟର ପାଇନି, ଯିଏ ପାଇନି ପଇସା ପାଇନି ସିଏ ତା'ର ଲେଖିଲା, ସେ 2018 ମସିହାର କାମ ସେ ବିଷୟରେ ମୁଁ କହିପାରିବି କି, କାହାକୁ ସେ PC ଦେଇଛି କି ନ ଦେଇଛି କ'ଣ କରିଛି ସାର୍, ବର୍ତ୍ତମାନ ଲୋକ ସେଇଟା ଦେଖିବା କାହା ପାଖରେ ଚାବି ଅଛି, କେବେ କାମ ହୋଇଥିଲା, କାହାକୁ ହ୍ୟାଣ୍ଡ ଓଭର ହୋଇଛି କି ନାହିଁ ସେଇଟା ବାହାର କରି ଦେଖିବା, ତଦନ୍ତ କରି ଦେଖିବା। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।